କେନ୍ଦୁଝର ଜିଲ୍ଲା ଉଖୁଣ୍ଡା ହାଇସ୍କୁଲ ପଡ଼ିଆରେ ଉଖୁଣ୍ଡା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଦ୍ୱିତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ଉଦଯାପିତ ହୋଇଯାଇଛି। ଉଦଯାପିତ ଉତ୍ସବରେ ପାଟନା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଡ଼ା ଟ୍ରକ୍ ମାଲିକ ସଂଘ ସମ୍ପାଦକ ସୁଶାନ୍ତ କୁମାର ବାରିକ, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, 18 ନମ୍ବର ଜିଲ୍ଲା ପରିଷଦ ରାଧାକାନ୍ତ ନାୟକ, ଉଖୁଣ୍ଡା ସରପଞ୍ଚ ମେଘମାଳତୀ ଦେହୁରୀ, ସମାଜସେବୀ ଭବାନୀ ଶଙ୍କର ନାୟକ, ହରିଭକ୍ତ କୁନାଗିରିଙ୍କ ସମେତ ଅନ୍ୟମାନେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ବଣ୍ଟି ଏକାଦଶ ଦଳ ଓ ବୈଶାଳୀ ଏକାଦଶ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବୈଶାଳୀ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 97 ରନ୍ କରିଥିବା ବେଳେ ବଣ୍ଟି ଦଳ ନିର୍ଦ୍ଧାରିତ 12 ଓଭରରେ ସମସ୍ତ ୱିକେଟ୍ ହରାଇ 45 ରନ୍ କରି ପରାସ୍ତ ହୋଇଥିଲେ। ବୈଶାଳୀ ଏକାଦଶ ଦଳ ଚମ୍ପିଆନ୍ ହୋଇଥିବା ବେଳେ ବଣ୍ଟି ଏକାଦଶ ଦଳ ରନର୍ସ ଅପ୍ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ଅତିଥି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିବା ସହ ଆୟୋଜକଙ୍କ ଅଦ୍ଭୁତପୂର୍ଣ୍ଣ ଆକର୍ଷଣୀୟ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଅତିଥିଗଣ କହିଥିଲେ, ଖେଳ ସମ୍ପର୍କ ଓ ବନ୍ଧୁତ୍ୱକୁ ଯୋଡ଼ିଥାଏ। ଆଜିର ଫାଇନାଲ ଖେଳରେ ଚମ୍ପିଆନ୍ ବୈଶାଳୀ ଦଳକୁ ଅତିଥି 50,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିବା ବେଳେ ରନର୍ସ ଅପ୍ ଦଳକୁ ପୁରସ୍କୃତ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟକୁ ଉଖୁଣ୍ଡା କ୍ରିକେଟ ଆସୋସିଏସନ ସଦସ୍ୟମାନେ ପରିଚାଳନା କରିଥିଲେ। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।